ᱯᱮᱦᱚᱞ ᱦᱮᱡ ᱟᱠᱟᱱᱟ ᱢᱤᱫ ᱦᱚᱲ ᱫᱚ ᱵᱟᱠᱚ ᱵᱚᱞᱚ ᱦᱚᱪᱚ ᱟᱠᱟᱫᱟ ᱱᱩᱠᱩ ᱵᱟᱠᱚ ᱵᱚᱞᱚ ᱦᱚᱪᱚ ᱟᱠᱟᱫᱮᱭᱟ ᱛᱚ ᱥᱩᱱᱤᱞ ᱫᱟ ᱥᱟᱞᱟᱜ ᱞᱤᱧ ᱵᱚᱞᱚ ᱟᱠᱟᱱᱟ ᱞᱤᱧ ᱞᱮᱯᱴᱚᱯ ᱢᱟᱱᱮᱧ ᱠᱩᱥᱤ ᱟᱠᱟᱫᱼᱟ ᱦᱚᱞᱟ ᱠᱮᱱᱥᱮᱞ ᱮᱱ ᱯᱚᱨᱮ ᱛᱮᱦᱮᱧ ᱟᱠᱟᱱ ᱤᱧᱟᱹᱜ ᱯᱨᱳᱜᱨᱟᱢ ᱥᱮᱠᱮᱱᱰ ᱯᱨᱳᱜᱨᱟᱢ ᱛᱟᱦᱮᱸ ᱠᱟᱱᱟ ᱞᱮᱯᱴᱚᱯ ᱠᱤᱨᱤᱧ ᱞᱟᱹᱜᱤᱫ ᱛᱚ ᱞᱮᱯᱴᱚᱯ ᱯᱷᱟᱭᱱᱟᱞ ᱞᱤᱧ ᱠᱤᱨᱤᱧ ᱦᱩᱭ ᱟᱠᱟᱫᱼᱟ ᱛᱚ ᱛᱮᱦᱮᱧ ᱢᱟᱱᱮ ᱵᱟᱭ ᱮᱢ ᱫᱟᱲᱮᱭᱟᱜ ᱞᱮ ᱵᱟᱨᱴᱟ ᱯᱟᱨᱚᱢ ᱮᱱᱟ ᱛᱚ ᱚᱱᱟ ᱛᱮᱦᱮᱧ ᱵᱟᱭ ᱮᱢ ᱫᱟᱲᱮᱭᱟᱜ ᱞᱮ ᱦᱟᱸᱜ ᱛᱚ ᱜᱟᱯᱟ ᱜᱮ ᱦᱟᱸᱜ ᱦᱮᱡ ᱦᱩᱭᱩᱜᱼᱟ ᱛᱚ ᱫᱚᱥᱴᱟ ᱥᱚᱯᱛᱟᱦᱚ ᱨᱮ ᱡᱚᱛᱚ ᱞᱩᱴ ᱵᱟᱲᱟ ᱦᱩᱭ ᱟᱛᱮᱫ ᱜᱟᱯᱟ ᱦᱟᱸᱜ ᱯᱨᱤᱯᱮᱭᱟᱨᱟ ᱤᱱᱟᱹ ᱯᱚᱨᱮ ᱤᱫᱤ ᱦᱩᱭᱩᱜᱼᱟ ᱦᱟᱸᱜ ᱟᱫᱚ ᱪᱟᱞᱟᱣᱟ କମ୍ପ୍ୟୁଟର ଅପୋଜିଟ୍ ଟୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭକ୍ତିପଦା ଭକ୍ତିପଦାରେ ଆମର ତ ପ୍ରଥମ କମ୍ପ୍ୟୁଟର ଦୋକାନ ଆଉ ଆମର ଏଠି ଲାଷ୍ଟ 6 ବର୍ଷ ହେଲାଣି 2015 ପାଖରୁ କମ୍ପ୍ୟୁଟର ଦୋକାନ ଆମର କମ୍ପ୍ଲିଟ୍ କମ୍ପ୍ୟୁଟର ଡେସ୍କଟପ୍ ଲ୍ୟାପଟପ୍ CCTV ପ୍ରିଣ୍ଟର ସବୁ ଆପଣ ଆମ ପାଖରୁ ପାଇପାରିବେ ସେଲ୍ସ ଆଣ୍ଡ ସର୍ଭିସ୍ ଏଇଠି ଆମର ସେ କପ୍ତିପଦାରେ ଗୋଟେ ଦୋକାନ ଅଛି ଆମର ଭାଇଙ୍କର ଦୋକାନଟା ବର୍ତ୍ତମାନ ଆମେ ସେଇଠୁ ଲ୍ୟାପଟପ୍ଟା ନେଇକି ଯାଉଛୁ ତ ବର୍ତ୍ତମାନ ତ ଆମେ ନେଇନୁ ବ୍ୟାଟ୍ ନେବୁ କାଲି ଆମକୁ ଅପଡ଼େଟ୍ କରିକି ସବୁ ଦେବେ ତ ଯେଉଁ ଭାଇମାନେ ଆପଣ କିଣିବା ପାଇଁ ଚାହିଁବେ କପ୍ତିପଦାରେ ଆସିବେ ସେ ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଦୋକାନଟେ ଅବସ୍ଥିତ ତ ଏଇଠୁ ସବୁ ଜିନିଷ ଆପଣଙ୍କ ପାଇଁ ସବୁ ଜିନିଷ CCTV ଆରମ୍ଭ କରିକି ସବୁ କମ୍ପ୍ୟୁଟର ଲ୍ୟାପଟପ୍ ଯାହା ଆପଣ ଚାହିଁବେ ଏଇଠୁ ନେଇପାରିବେ ତ ଥ୍ୟାଙ୍କ ୟୁ ତ ଏଇ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ ଲାଇକ୍ କରନ୍ତୁ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ବାଏ ବାଏ